ଭଗବାନ ନମସ୍କାର ମୁଁ ପ୍ରିୟଙ୍କା ମୋ ଚ୍ୟାନେଲ ଫିନୁପ୍ରକାଙ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟିକେ ବୁଲିବାକୁ ଯିବୁ ବାହାରକୁ, କାରଣ 25 June ଆମେ ଇଣ୍ଡିଆ ଯାଉଛୁ। ସେଥିପାଇଁ ଘର ଲୋକ ପାଇଁ କିଛି ସପିଂ କରିବାର ଅଛି, ସେଥିପାଇଁ ଆଜି ଯାଉଛୁ ବୁଲିବାକୁ। ଏବେ ଟାଇମ୍ ହେଇଛି 3:30 ହେଇଛି, ଆମେ ଏବେ ବାହାରିବୁ। ପୁଅର ସବୁ ଜିନିଷ ଯାହା ମାର୍କେଟିଂ ଗଲେ ଆମେ ଯାହା ପ୍ୟାକିଂ କରେ ସବୁ ପ୍ୟାକିଂ କରିଦେଇଛି, ପୁଅକୁ ଡ୍ରେସ୍ ଅପ୍ କରିଦେଇଛି। ବାସ୍ ଠାକୁରଙ୍କୁ ଏବେଠୁ ସନ୍ଧ୍ୟା ଦେଇଦେଇକି ଆମେ ବାହାରିଯିବୁ। ଆଜି ଦେଖନ୍ତୁ ଦୁବାଇରେ ପାଗ ଟିକିଏ କାଉଁଳିଆ ଅଛି, ଖରା ନାହିଁ ଏବେ ଦେଖିପାରୁଥିବେ। ମୁଁ ମୋ ବାଲକୁନି ଠିଆ ହେଇଛି କରିଡ଼ରରେ, ଦେଖନ୍ତୁ। ଆଉ ବାସ୍ ଏବେ ବାହାରିଲୁ, ଆଜି ଆପଣଙ୍କୁ ଦେଖେଇବି ଦୁବାଇର ଡେ ଟୁ ଡେ ଯେଉଁଟା ସପିଂ ମଲ୍ ବହୁତ ଶସ୍ତାରେ ମିଳେ। ସେଠି ସବୁ 1 ଦିରାମ ଠୁ ନେଇକି ଷ୍ଟାର୍ଟିଂ ହେଇଥାଏ, 20 ଦିରାମ ତକ ମିଳେ ସେଠି ଜିନିଷ। ସେଇଟା ସବୁଠୁ ଶସ୍ତା ଦୋକାନ ଆଉ ବହୁତ ଭଲ ଭଲ ଜିନିଷ ମିଳେ। ମୁଁ ଆପଣଙ୍କୁ ଦେଖେଇବି, ମାନେ ଛୋଟ ଶୋ ପିସ୍ଠୁ ନେଇକି ଆପଣ କିଛି ବି ଜିନିଷ ଖୋଜନ୍ତୁ ଆପଣ ସେଠି ମିଳିଯିବ। ମୁଁ ଦେଖେଇବି ଆଜି ସେ ଆପଣଙ୍କୁ ଡେ ଟୁ ଡେ ଦେଖେଇବି। ଆଉ ଆନ୍ସର ଗ୍ୟାଲେରୀ ବୋଲି ଗୋଟେ ସପିଂ ମଲ୍ ଅଛି, ସେଠିକି ବି ଯିବୁ। ଆମେ ସେଠି ଚକୋଲେଟ୍ ନେବୁ ଘର ଲୋକଙ୍କ ପାଇଁ, କାରଣ ଦୁବାଇର ଚକୋଲେଟ୍ ଆପଣ ନିଶ୍ଚିତ ଜାଣିଥିବେ, ଦୁବାଇର ଚକୋଲେଟ୍ ଆଉ ପରଫ୍ୟୁମ୍ ଦୁଇଟା ଯାକ ବହୁତ ଫେମସ୍। ତ ସେଇଥିପାଇଁ ଆମେ ସେଠୁ ନେବୁ ହେଉଛି ଚକୋଲେଟ୍ ନେବୁ ଆଉ ପରଫ୍ୟୁମ୍ ନେବୁ ଘର ଲୋକଙ୍କ ପାଇଁ। ସେଇଥିପାଇଁ ଆଜି ଯାଉଛୁ ସପିଂ କରିବା ପାଇଁ, ଚାଲନ୍ତୁ ମୋ ସହିତ ଆଜି ସପିଂ ମଲ୍ ଦେଖିବେ ଦୁବାଇର ଡେ ଟୁ ଡେ। ଦେଖନ୍ତୁ ଆମେ ଡେ ଟୁ ଡେ ସାମ୍ନାରେ ଏବେ ଓହ୍ଲେଇଛୁ, ଦେଖନ୍ତୁ ଏଠି ଡେ ଟୁ ଡେ ଲେଖା ହେଇଛି ନା, ଡେ ଟୁ ଡେ। ବାସ୍ ଏବେ ଭିତରେ ଚାଲନ୍ତୁ। ଦେଖିଲେ ଆମେ ଡେ ଟୁ ଡେରୁ ବାହାରି ଆସିଛୁ, ବଟ୍ ଡେ ଟୁ ଡେରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇପାରିନି, ବହୁତ ବଡ଼। ଉପରକୁ ମୁଁ ସବୁ ଯାଇନି, ଆଉ ଖାଲି ତଳେ ତଳେ ଯାହା ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଆନ୍ସର ଗ୍ୟାଲେରୀ ଯାଉଛୁ, ଆନ୍ସର ଗ୍ୟାଲେରୀରେ ମୁଁ ସେମିତି ପୁରା ବି ବୁଲେଇ ପାରିବିନି ଆଜି, ଟିକେ ଟିକେ ଖାଲି ବୁଲିବାର କଥା। ରାତି ହେଇଗଲାଣି, ଛୁଆ ଅଛି ସାଙ୍ଗରେ ଆପଣଙ୍କୁ, ସେସବୁ ପରେ ବହୁତ ସାରା ସପିଂ ମଲ୍ ଅଛି, ସେସବୁ ଧୀରେ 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 ଦେଖେଇବି, ଆପଣ ସବୁ ଦେଖିବେ। ଚାଲନ୍ତୁ ଏବେ ଆନ୍ସର ଗ୍ୟାଲେରୀ ଯାଉଛି, ଆନ୍ସର ଗ୍ୟାଲେରୀ ଦେଖିବା କ'ଣ ଅଛି। ଚାଲିଲୁ ଏବେ ତଳ ବେସମେଣ୍ଟ ପାର୍କିଂରେ ପାର୍କ କରିଛୁ ଗାଡ଼ି, ଏବେ ଯାଉଛୁ ଆନ୍ସର ଗ୍ୟାଲେରୀ ଭିତରେ। ସପିଂ କଲେ ବାସ୍ ଛୁଆମାନେ ଦେଖିଲେ।
सामान कि आईपाई बहुत लेट भी होगा ए टाइम है एगारटा कोड़े होगा तो आम देखा जाऊ देखा कौन कौ आनी सब एम चॉकलेट आसी घर पर बस एति सौदा आसी खावापी आसी आमर दि चार दिन बाकी सब घर पर आसी जिन मार्केटिंग लंबा मार्केटिंग पर पूरा हालिया आउ पूरा थका आज आउ पुआ भी एमती ज्वर ठीक है तार कालीठ ज्वर से आम भी शोपड़ू ए तो रही नमस्कार आपन को मो वीडियो भल लगी डे टू डे देखली आंसर कले एक्चुअली कैमरा अलाउ कले फोटो उठाई से बेस किसी उठे पारे तो जी नॉर्मल कैमरा बुलाया कथा बुलेदेली आ कि देखानी ट्राए करी आगे जी मत अलाउ कर देखापी मुझे आगे नुआ भिडे आपको देखेबी आ रही नमस्कार जय जगन्नाथ।